ନମସ୍କାର ବନ୍ଧୁଗଣ, ଆପଣ ଦେଖୁଛନ୍ତି ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ବିଷୟ ହେଉଛି ମହାମାରୀ ରୋଗ। ଅନେକ ସମୟରେ ଆମେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାଉ। ସେଗୁଡ଼ିକ ମଧ୍ୟରେ କିଛି ରୋଗର ଚିକିତ୍ସା ପରେ ଆମେ ଠିକ୍ ହୋଇଯାଇଥାଉ, କିନ୍ତୁ ବେଳେବେଳେ ଏଭଳି କିଛି ମାରାତ୍ମକ ରୋଗ ଆସିଥାଏ ଯାହାର କୌଣସି ଚିକିତ୍ସା ପ୍ରଣାଳୀ ଆବିଷ୍କାର ହୋଇନଥାଏ। ସେତେବେଳେ ସେହି ରୋଗ ଦ୍ୱାରା ଅନେକ ଲୋକ ଆକ୍ରାନ୍ତ ହୋଇଥାନ୍ତି। ଫଳରେ WHO ସେହି ରୋଗକୁ ମହାମାରୀ ଆଖ୍ୟା ଦେଇଥାଏ। ମହାମାରୀ WHO ଅନୁଯାୟୀ ଦୁଇ ପ୍ରକାରର। ଯେତେବେଳେ କୌଣସି ରୋଗ ଏକ ନିର୍ଦ୍ଦିଷ୍ଟ ଦେଶ, ରାଜ୍ୟ ବା ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମାରେଖା ମଧ୍ୟରେ କେତେକ ନିର୍ଦ୍ଦିଷ୍ଟ ଜାତିର ଲୋକଙ୍କ ମଧ୍ୟରେ ସୀମିତ ଥାଏ, ତାହାକୁ ଏପିଡେମିକ୍ କୁହାଯାଏ। ସେହିଭଳି ଯେତେବେଳେ କୌଣସି ରୋଗ ଏକାଧିକ ରାଜ୍ୟ ବା ଏକାଧିକ ଦେଶ ବା ବିଶ୍ୱର ଯେକୌଣସି ସ୍ଥାନରେ ବ୍ୟାପିବାକୁ ଲାଗେ ବା ସଂକ୍ରାମକ ବା ସଂକ୍ରମଣର ଭୟ ଆସିଥାଏ, ସେତେବେଳେ ସେଭଳି ରୋଗକୁ ପ୍ୟାଣ୍ଡେମିକ୍ କୁହାଯାଏ। ଏଥିସହିତ ଏହି ଭିଡ଼ିଓଟିକୁ ଶେଷ କରୁଛି। ଆପଣଙ୍କୁ ଭଲ ଲାଗିଥିବ ଆଶା କରୁଛି। ଆପଣ ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।